ଭାରତରେ ଦ୍ୱିତୀୟ କରୋନା ମୃତ୍ୟୁ। ଦିଲ୍ଲୀରେ 69 ବର୍ଷିଆ ମହିଳାଙ୍କ ମୃତ୍ୟୁ। ଯୁଦ୍ଧକାଳୀନ ଭିତ୍ତିରେ ସତର୍କତା ଜାରି କଲା ଭାରତ। ପଡ଼ୋଶୀ ଦେଶର ସୀମା ସିଲ୍। 7 ଦେଶକୁ ବିମାନ ଉଡ଼ାଣ ବାତିଲ। ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା ଟପିଲା 5000। ଚୀନ ପରେ ଇଟାଲୀ ଓ ଇରାନରେ ସ୍ଥିତି ସଙ୍ଗୀନ। ଇଟାଲୀରେ ଗୋଟିଏ ଘଣ୍ଟାରେ 250 ଜଣଙ୍କ ମୃତ୍ୟୁ ପରେ ବଢ଼ିଲା ଚିନ୍ତା। ସ୍ଥିତିକୁ ଦେଖି ଜରୁରୀକାଳୀନ ସ୍ଥିତି ଜାରି କଲେ ଆମେରିକା ଓ ସ୍ପେନ୍। କରୋନାକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା ସହ ଆରମ୍ଭ ହେଲା ବଡ଼ ଧରଣର ସଚେତନତା ଅଭିଯାନ। ସଚେତନ କରିବେ ଏସ୍ଏଚ୍ଜି, ବୁଲିବ ସ୍ୱତନ୍ତ୍ର ସ୍କ୍ୱାଡ୍। ଜିଲ୍ଲାପାଳ, ସ୍ୱାସ୍ଥ୍ୟ ଅଧିକାରୀ ଓ ମ୍ୟୁନିସିପାଲ କମିଶନରଙ୍କୁ ସ୍ୱତନ୍ତ୍ର କ୍ଷମତା। ଆଗୁଆ ସରିପାରେ ସଂସଦର ବଜେଟ୍ ଅଧିବେଶନ। 17 ତାରିଖ ପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ନଥିବାରୁ କାଣଛାଣ କରିପାରନ୍ତି କେନ୍ଦ୍ର ସରକାର। ଜିଲେଟିନ୍ ଜରିଆରେ ଗୃହୀତ କରାଇପାରନ୍ତି ବ୍ୟୟ ମଞ୍ଜୁରୀ ବିଲ୍। ଶୁକ୍ରବାର ରାତି 12 ଯାଏଁ ଚାଲିଲା ସଂସଦ। ଘରକୁ ଫେରିଲେ ଓଡ଼ିଆ ଯନ୍ତ୍ରୀ, କହିଲେ କଷ୍ଟଦାୟକ ଥିଲା ସେତେବେଳର ମୁହୂର୍ତ୍ତ। ଫଳ ଖାଇ ବଞ୍ଚିବାକୁ ପଡ଼ିଥିଲା। ଜାପାନର ଡାଇମଣ୍ଡ ପ୍ରିନ୍ସେସ୍ ଜାହାଜରେ ଫସିଥିଲେ ବ୍ରହ୍ମପୁରର ଶିବାଶିଷ। 14 ଦିନ ପରେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ମିଳିଥିଲା କ୍ଲିନ୍ ଚିଟ୍। ମିଛ କହିଲେ ଗିରଫ ହେଲେ। କରୋନା ସମ୍ପର୍କରେ ମିଛ ଖବର ସୋସିଆଲ ମିଡିଆରେ ପୋଷ୍ଟ କରିବା ପଡ଼ିଲା ମହଙ୍ଗା। ରାୟଗଡ଼ାର ଯୁବକ ଗିରଫ। କରୋନାକୁ ନେଇ କୋରାପୁଟରେ ସଚେତନତାର ବାର୍ତ୍ତା ବାଣ୍ଟିଲେ ଛାତ୍ରୀ। ମାଲକାନଗିରି ଡାକ୍ତରଖାନାରେ ସ୍ୱତନ୍ତ୍ର ବ୍ୟବସ୍ଥା। ଯାଜପୁରରେ ସତର୍କ ରହିବାକୁ ପରାମର୍ଶ ଦେଲେ ଉପଜିଲ୍ଲାପାଳ।